ରେ ଫ୍ରେଣ୍ଡସ୍ ଫ୍ରେଣ୍ଡ ଦୁଇହଜାର ତେଇଶ ଚବିଶ ମସିହାର ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଯଦି ରେଜିଷ୍ଟ୍ରେସନ କରିଥିଲେ ଏବଂ ଆପଣଙ୍କ ଧାନ ଅମଳ ହୋଇସାରିଲେଣି ସେ ଧାନକୁ ମଣ୍ଡିରେ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି ତେବେ ଟୋକନ୍ ନମ୍ବରଟି କେମିତି ପାଇବେ ଏବଂ ମଣ୍ଡିକୁ କେତେ କୁଇଣ୍ଟାଲ ଧାନ ନେଇପାରିବେ ଏବଂ କେଉଁ ଡେଟ୍ରେ ନେଇପାରିବେ କେତେ ସମୟରେ ନେଇପାରିବେ ଏବଂ ଧାନ ରେଟ୍ କ'ଣ ଅଛି ତାର ସବୁକିଛି ଡିଟେଲସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟରେ ଦେଖନ୍ତୁ ତାହେଲେ ଯାଇ ଜାଣିପାରିବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍ ଦେବା ପାଇଁ ଅଲର୍ସନ୍ କରିନିଅନ୍ତୁ ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼୍ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ ତେବେ ରେଜିଷ୍ଟ୍ରେସନ୍ କରିଥିବା ଟାଇମ୍ରେ ଆପଣ କେଉଁ ମାସରେ ଧାନ ବିକ୍ରୟ କରିବା ପାଇଁ ଆପ୍ଲାଏ କରିଥିଲେ ସେହି ହିସାବରେ ଆପଣଙ୍କୁ ଯାହାକି ଟୋକନ୍ ନମ୍ବର ମିଳିବ ଏକାଥରକରେ ସବୁ ଲୋକକୁ ଟୋକନ ମିଳିବନି ବା ଷ୍ଟେପ୍ ବାଇ ଷ୍ଟେପ୍ ଟୋକନ ମିଳିବ ଆପଣ ଆପ୍ଲାଏ କରିଥିବା ଟାଇମରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେହି ମୋବାଇଲ ନମ୍ବରକୁ ଆପଣଙ୍କୁ ଟୋକନ୍ଟି ମେସେଜ୍ ଆପାରରେ ଆପଣଙ୍କୁ ମିଳିବ ଏବେ ମେସେଜ୍ଟି ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଥ୍ରୁ ଦେଖାଇ ଦେଉଛି ଏହିଭଳି ମେସେଜ୍ଟି ଆପଣଙ୍କୁ ଆସିବ ଆପଣଙ୍କ ରେଜିଷ୍ଟ୍ରେସନ୍ କରିଥିବା ମୋବାଇଲ୍ ନମ୍ବରକୁ ଏହିଭଳି ମେସେଜ୍ଟି ଆସିଥିବ ଏହି ମେସେଜରେ ଆପଣମାନେ ଦେଖିପାରୁଥିବେ ସର୍ବପ୍ରଥମେ ଆପଣଙ୍କ ମହାଶୟ ରହିଛି ତା'ପରେ ଆପଣଙ୍କ ନାମଟି ରହିଛି ତା'ପରେ ରେଜିଷ୍ଟ୍ରେସନ୍ କରିଥିବା ଟୋକନ୍ ନମ୍ବରଟି ଆପଣ ଦେଖିବାକୁ ପାଉଥିବେ ତା'ପରେ ଦେଖିଛି ଦେଖନ୍ତୁ ନିମ୍ନର ପ୍ରତିଟି ବିବରଣୀ ଅନୁସାରେ ଆପଣ ସୋସାଇଟିକୁ ଖରିଫ୍ ଧାନ ବିକ୍ରୟ କରିବାର টোকান তাৰপৰা দেখিব টোক নম্বৰটি আপোনাক মেনচন কৰি নাই যাকি মই তাক হাইড কৰি নাই আপোনাৰ টোকন নম্বৰটি পাৰিব তাৰপৰা দেখোন বিক্ৰয়াই ধানৰ পৰিমাণ তাৰপৰা ৰখি কেতিয়া কুইণ্টাল আপোনাৰ ধান দে পাৰিব কুইণ্টেল এটি মেনচন কৰা যায় দেখন্ত তাৰিখ তাৰিখ অঠৰ জানুৱাৰী দুই হাজাৰ চৌবিশ ৰো শেষ তাৰিখ তাৰপৰা দেখন্তু যা ৰ ষোল্ল ফেব্ৰুৱাৰী দুই হাজাৰ চবিছ আপোনাৰ এই তাৰিখ ভিতৰত আপোনাক ধানক নাইকি মণ্ডিৰে বক্ৰয় কৰিছে কেতিয়াৰু কেতিয়ে তাৰিখ পৰ্যন্ত এতিয়া দিয়া হ'ব মেনচন দিয়া হেৰি সেই হিচাপে সেই তাৰিখ দিন তাৰপৰা দেখু সময়াৰিঅ দিব দেখোন না ইম টু এঘাৰটা ইম তাৰপৰা এই সময় আপুনি পাইপে কেও তাৰিখ আৰু কেঁ তাৰিখটো কেতিয়াবা ধানকে আৰু সময় সীমা দিয়া যায় সময় ভিতৰত আপোনাক মণ্ডিৰে ধানক বয় পাৰিব তাৰপৰা দেখন্তু বৰণী পাই নিজৰ পঞ্জীকৃত মোবাইল নম্বৰৰ ওডি স্পেচ আ তাৰপৰা আপোনাৰ যি পঞ্জীকৃত্ৰেচন নম্বৰ অঁ ৰেজিষ্ট্ৰেচন নম্বৰ লিখি পিপি লিখি তাৰপৰা এইখু

ତେବେ ମଣ୍ଡିକୁ ଧାନ ନେବା ପୂର୍ବରୁ ଆପଣଙ୍କ ଧାନକୁ ସଫାସୁତୁରା କରିକି ନିଅନ୍ତୁ ଯେହେତୁ ସଫାସୁତୁରା କରିକି ନେଲେ ଆପଣଙ୍କର ଧାନ କଟିଙ୍ଗ ହେବନି ନହେଲେ ଆପଣ କଟଛଟ କରାଯିବ ଯେଉଁମାନେ ଧାନ ଅମଳ କରୁଛନ୍ତି ସେ ଖଳାକୁ ଭଲ ଭାବେ ସଫାସୁତୁରା କରିକି ଅମଳ କରନ୍ତୁ ଯେକୌଣସି ମାଟିଗୋଡ଼ି ନଥାଏ ବା ଗୁଣ୍ଡି ଧୂଳି ବି ଅଧିକ ନଥାଏ ଯଦି ଅଧିକ ମାଟିଗୁଡ଼ି ଧୂଳିଥାଏ ତାହେଲେ ଆପଣଙ୍କ ଧାନରେ କଟଛଟ ହୋଇପାରେ ତେବେ ଏବର୍ଷ ଧାନ କିଣିବାରେ ଯେକୌଣସି ନୂଆ ନୂଆ ନିୟମ ଆସିଛି ତେବେ ଧାନ ବିକ୍ରୟ କରିବା ସମୟରେ ଆପଣଙ୍କ ପାଖରେ ମିଲରମାନେ ରହିବେ ଏବଂ ଖାଉଟି କଲ୍ୟାଣ ବିଭାଗର ଷ୍ଟାଫ୍ମାନେ ରହିବେ ସେମାନେ ଆପଣଙ୍କ ଧାନକୁ ଭେରିଫାଇ କରି ଚେକ୍ କରିକିନା ଧାନ କିଣିବେ ତେବେ ଆପଣଙ୍କ ଧାନ ନେବା ପୂର୍ବରୁ ଧାନକୁ ସଫାସୁତୁରା ଏବଂ ଗୋଡ଼ି ମାଟିରୁ ବଞ୍ଚିତ କରିକି ଭଲ ଧାନ ନିଅନ୍ତୁ ଯାହାକି ଏବର୍ଷର ଧାନ ରେଟ୍ ଏକୋଇଶ ଚାଳିଶ ଟଙ୍କା ରହିଛି ଏବଂ ଇଏ ଗ୍ରେଟ୍ର ଧାନ ରେଟ୍ ଯାହାକି ବୟାଳିଶ ତେୟାଅଶୀ ଟଙ୍କା ରହିଛି তেবে এইচব ৰেটে আপোনাৰ মণ্ডি ধান বয় কৰি পাৰিব গত বৰ্ষ যাকে থাকিব চালিশ টকাশ টংকা ধানৰ ৰেট কৰা যদি আপোনাক এই পৰ্যন্ত ধান বক্ৰয় কৰিব টোকন টি নাই টোকন টি আপোনাৰ আপোনাৰ মেচেজ দ্বাৰা আপোনাৰ টোক নম্বৰ পাইপাৰিব টোকন টি আপোন মোবাইলটো এছ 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 দ্বাৰা আছে তাৰ উপৰি অলৰেডি মই ভিডিঅ' বনাই চাৰিছে ভিডিঅ' ডেছক্ৰিপচন আপোনাৰ মিলি যাব সেইটো যায় দেখি সেই উপায়ৰে আপোনাৰ মেচেজ কলে আপোনাক টোক নম্বৰ টি যাব আৰু ৰেজিষ্ট্ৰেচন নম্বৰ যদি আপোনাৰ জানি নাহি ৰেজ্ৰেচন কেমি তাৰ ষ্টাটছ চেক কৰি পাৰিব ৰেজ্ৰেচন নম্বৰ কেমি আপোনাক তাৰপৰা অলৰেডি ভিডিঅ' বনাই চাৰিছে ভিডিঅ' বি আপোনাক ডেছক্ৰিপচনলৈ মিলি যাব সেইটো যায় চেক কৰি দৈটি যাক ডিটেইলছ আপোনাৰ ধান টোকন ନମ୍ବରଟି ପାଇପାରିବେ ତ ଫ୍ରେଣ୍ଡସ୍ ଏହି ଉପାୟରେ ଆପଣମାନେ କରନ୍ତୁ ଆପଣଙ୍କୁ ଧାନ ଟୋକନ୍ ନମ୍ବର ମିଳିଯିବ ଏବଂ ଧାନ କେଉଁ କେମିତି ନେବେ କେଉଁ ଉପରେ ନେବେ ଏବଂ ଆପଣ କଟା ଛାଟରୁ ବଞ୍ଚିତ ରହିବେ ତାହା ଉପରେ ଆପଣମାନଙ୍କୁ ଡିଟେଲସ ଭାବରେ ବୁଝେଇଲି ତ ଏହିସବୁ ଆପଣ ନିଅନ୍ତୁ ଆପଣମାନଙ୍କୁ କୌଣସି ହଇରାଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ଆପଣମାନେ ଧାନ ବିକ୍ରୟ କରିକି ମଣ୍ଡିରେ ଆସିପାରିବେ ତ ଫ୍ରେଣ୍ଡସ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆପଣମାନେ ଲାଇକ୍ କରିବେ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ ଏବଂ ଯଦି କିଛି ଡାଉଟ୍ ରହୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତାହାର ରିପ୍ଲାଏ ଆପଣମାନଙ୍କୁ ମୁଁ ଦେବି ଏବଂ ଯଦି ଭିଡ଼ିଓରେ ଆପଣମାନେ ପ୍ରଥମଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍ ଦେବା ପାଇଁ ଅଲୋଚନ କରି ନିଅନ୍ତୁ ଯାହାଦ୍ୱାରା ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼୍ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଥ୍ୟାଙ୍କ ୟୁ ଫର୍ ୱାଲ୍ ୱାଚିଂ